ଆସିବ ରାଜ୍ୟ ଖବରକୁ। ଖୋର୍ଦ୍ଧା ବେଗୁନିଆ ଟିକାତାଳରେ ମହିଳାଙ୍କୁ ହତ୍ୟା ଅଭିଯୋଗ। 57 ନମ୍ବର ଜାତୀୟ ରାଜପଥରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣିଥରେ କହି ରଖୁଛୁ, ଖୋର୍ଦ୍ଧା ବେଗୁନିଆ ଟିକାତାଳରେ ମହିଳାଙ୍କୁ ହତ୍ୟା ଅଭିଯୋଗ ହୋଇଛି। 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଶୁଣିଲା ପରେ ଆମେ ଆମର ଆସିକି ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରିଛୁ, କେଉଁଟା ପିଲା ସିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସନ୍ଦେହ ଆମେ କରୁଛୁ, ଏଇଟା ନିଶ୍ଚୟ ଜଣାପଡ଼ୁଛି ଯେ ଯଦି ନିକାଞ୍ଚନରେ ପଡ଼ିଛି କି ଏଇଟା ବାହାର ଲୋକ ହେଇଥିବ, ଏଇଟା କିନ୍ତୁ ରିଆକ୍ସ ହେଇଥିବ ବୋଲି ଆଶା କରାହେଉଛି। କିଛି ଜଣ ତ ପଡ଼ୁନି, ସେମିତି ଜଣାପଡ଼ୁନି, ଆଉ କାହା ସନ୍ଦେହ କରିବୁ ଆମ ଲୋକ, ସେମିତି ଲୋକ ଜଣାପଡ଼ୁନି। ସତାବନ ନମ୍ବର ଜାତୀୟ ରାଜପଥ କଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସବୁଠୁ ବଡ଼ କଥା ହେଲା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି, ପୁଲିସର ତଦନ୍ତ କେତେ ବାଟ ଗଲାଣି ସନ୍ତୋଷ? ନିହାତି ଭାବରେ ଲକ୍ଷ୍ମୀ କହିପାରିବା ଯେ 57 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ଖୋର୍ଦ୍ଧାରୁ ବଲାଙ୍ଗୀର ପଟେ ଯାଉଥିବା ବେଗୁନିଆ ଥାନା ଟିକାତାଳ ରାସ୍ତା କଡ଼ରୁ ଆଜି ସକାଳେ ଯେତେବେଳେ ପ୍ରାତଃ ଭ୍ରମଣ ପାଇଁ ଯାଇଛନ୍ତି ଗ୍ରାମବାସୀ ମାନେ, ସେମାନେ ଦେଖିଛନ୍ତି ଯେ ଗୋଟେ ମହିଳା ଜଣଙ୍କ ମୁହଁ ମାଡି ବୁଦାମୂଳେ ପଡ଼ିଯାଉଛନ୍ତି। ସାଙ୍ଗେ ସାଙ୍ଗେ ବେଗୁନିଆ ଥାନାକୁ ଖବର ଦେଇଥିଲେ ଏବଂ ବେଗୁନିଆ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ମହିଳା ଜଣଙ୍କ ସ୍ଥାନୀୟ ଅଞ୍ଚଳରୁ ନୁହନ୍ତି, ଅନ୍ୟ କେଉଁଠାରେ ହୋଇଥାଇ ପାରନ୍ତି ଏବଂ ମହିଳାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ଏବଂ ଯାହା ସନ୍ଦେହ କରାଯାଉଛି ତାଙ୍କର ପିନ୍ଧିଥିବା ଜାମା ଫାଟିଯାଇଛି ଏବଂ ମହିଳାଙ୍କୁ ଆକ୍ରମଣ କରାଯାଇଛି, ବିଭିନ୍ନ ସ୍ଥାନରେ ତାଙ୍କର କ୍ଷତଚିହ୍ନ ରହିଛି, ମହିଳାଙ୍କ ମୁହଁ ମଧ୍ୟ କ୍ଷତଚିହ୍ନ ରହିଛି, ମୁହଁରେ ଆଖିକୁ ମଧ୍ୟ ମାଡ଼ ମରାଯାଇଛି। ଯାହା ଜଣାପଡ଼ୁଛି ଯେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଏବଂ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି କାର୍ଯ୍ୟ କରାଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ଯାହା ସୂଚନା ଦେଇଛି ପ୍ରାଥମିକ ତଦନ୍ତ କରିଛି ପୋଲିସ ଏବଂ ମୃତଦେହକୁ ଜବତ କରି ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି। ଲକ୍ଷ୍ମୀନାରାୟଣ ସନ୍ତୋଷ, ପାରିବାରିକ ସ୍ଥିତି ଦେଖି ଯଦି କହିବା ବା କୌଣସି ଆପଦଜନକ ଜିନିଷପତ୍ର ବା କୌଣସି ଆଖପାଖରେ କିଛି ସନ୍ଦେହଜନକ ଜିନିଷ ଦେଖିବାକୁ ମିଳିଛି କି? ନାଇଁ ସେ ନାଇଁ, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆଖପାଖ ଅଞ୍ଚଳକୁ ଏକ ପ୍ରକାର ସିଲ୍ କରିଛି, କାହାରିକୁ ଭିତରକୁ ଯିବା ପାଇଁ ଦେଉନି ଏବଂ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକେଇଛି ସେଇ ଜାଗାର ଅଧିକ ତଦନ୍ତ କରିବା ପାଇଁ ଯେ ପ୍ରକୃତରେ ମହିଳା ଜଣଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି କିମ୍ବା ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏ ପୁରା ଘଟଣା ସ୍ପଷ୍ଟ ହେବ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ। ଲକ୍ଷ୍ମୀନାରାୟଣ ସାଇଣ୍ଟିଫିକ ଟିମ୍ ଆସିବ, ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ମହିଳାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି। ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ ଖୋର୍ଦ୍ଧା ବେଗୁନିଆ ଟିକାତାଳରେ ମହିଳାଙ୍କୁ ହତ୍ୟା ଅଭିଯୋଗ ହୋଇଛି। 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୁଲିସ ଅନୁମାନ କରୁଛି ଯେ ବଳାତ୍କାର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।